ଦୀପଟିଏ ଭଗବାନଙ୍କ ପାଖେ ଶୋଭା ପାଉଥିବା ଶାନ୍ତିର ବାର୍ତ୍ତାଟିଏ। ତ କେବେ କାହା ଭାବନାର ଉତ୍ସଟିଏ। ସେ କେବେ ମନ୍ଦିର ବେଢ଼ାରେ ଧପ୍ ଧପ୍ ହୋଇ ଜଳୁଥିବା ଭକ୍ତର ମନବାଞ୍ଛାଟିଏ ତ ପୁଣି କେବେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଶକ୍ତ ସମ୍ପର୍କର ମାଧ୍ୟମଟିଏ। ତ୍ରେତୟାରେ ରାମଚନ୍ଦ୍ର ଲଙ୍କା ଜୟ କରି ସୀତାଙ୍କୁ ଉଦ୍ଧାର କଲେ ରାବଣଙ୍କୁ ମାରି। ଅସତ୍ୟ ଉପରେ ପିନ୍ଧାଇ ସତ୍ୟର ମୁକୁଟ ବୀର ସାଜି ଫେରିଥିଲେ ଅଯୋଧ୍ୟା ସମ୍ରାଟ। ଖୁସିରେ ପାଗଳ ହେଲେ ଅଯୋଧ୍ୟା ନିବାସୀ। ଦୀପ ଜାଳି ଜଣାଇଲେ ପ୍ରଭୁଙ୍କୁ ସାବାସୀ। ଶୁଭେଚ୍ଛାର ବାର୍ତ୍ତା ରୂପେ ଦୀପମାନ ଜାଳି ଆଲୋକର ପର୍ବ କଲେ ଏହି ଦୀପାବଳି। ସଳିତାଟେ ହୋଇ ଜଳିଯାଉ ଏଠି ସଭିଙ୍କର ଦୁଃଖ। ଅମାବାସ୍ୟା ହଟି ପୂର୍ଣ୍ଣମୀର ଚାନ୍ଦ ଆଣୁ ପ୍ରୀତିର ଆଲୋକ। ଶିଖା ଭଳି ତେଜିଆନ ହେଉ ଏଠି ପ୍ରତ୍ୟେକଙ୍କ ଜୀବନ। ଜୀବନର ପ୍ରତିଟି ସକାଳ ଆଣୁ ଶାନ୍ତିର କିରଣ।